ମୋ ଫିକା ଫିକା ଜୀବନରେ ତମେ ଆସି ରଙ୍ଗୀନ ବନେଇଥିଲ। ମୋ ଫିକା ଫିକା ଜୀବନରେ ତମେ ଆସି ରଙ୍ଗୀନ ବନେଇଥିଲ। ମୋ ଅସଜଡ଼ା ହୃଦୟରେ ତମେ ରହି ହସରେ ସଜେଇଥିଲ। ତା ବଦଳେ ଗଲାବେଳେ ଲୁହ ଛଡ଼ା ସବୁ ଲୁଟି ନେଲ। ତା ବଦଳେ ଗଲାବେଳେ ଲୁହ ଛଡ଼ା ସବୁ ଲୁଟି ନେଲ। ତୁମ ଅପେକ୍ଷାରେ ବର୍ଷେ 2 ବର୍ଷ ପୂରିଗଲାଣି। ତୁମ ଅପେକ୍ଷାରେ ବର୍ଷେ 2 ବର୍ଷ ପୂରିଗଲାଣି। ଦିନେ କେବେ ତମେ ଫେରିବ କି ବୋଲି ସବୁବେଳେ ବସି ଭାବୁଛି ମୁଁ ଖାଲି। ଭାବନାରେ ମନ ଭରିଗଲାଣି। ତୁମ ଅପେକ୍ଷାରେ ବର୍ଷେ 2 ବର୍ଷ ପୂରିଗଲାଣି। ମନେ ପଡ଼ୁଛି କି ନାହିଁ, ମନେ ପଡ଼ୁଛି କି ନାହିଁ ଅତୀତ ମୋ ପ୍ରିୟା, ମନେ ପଡ଼ୁଛି କି ନାହିଁ ଅତୀତ ମୋ ପ୍ରିୟା। ପ୍ରଥମ ଥର ତୋର ମୋ ଚିଠି ଦିଆନିଆ ଅଛି କି ସେ ଚିଠି ଚିରି ଫୋପାଡ଼ି ଦେଲଣି। ତୁମ ଅପେକ୍ଷାରେ ବର୍ଷେ 2 ବର୍ଷ ପୂରିଗଲାଣି। ପାଇଥିଲି ତୁମକୁ ମୁଁ ହସରେ ଖୋଜି, ପାଇଥିଲି ତୁମକୁ ମୁଁ ହସରେ ଖୋଜି। ତୁମକୁ ପାଇ ଲୁହରେ ଗଲି ମୁଁ ହଜି। ଖୋଜିଲି ନିଜକୁ ଯେବେ ପାଇଲି ଏକା, ହସ ଯେତେ ଲୁହରେ ହିଁ ଯାଇଛି ଭିଜି। ଆଉ ତୁମେ ହସ ମୋର ନେଇ ମୋତେ ପାସରି ଗଲଣି। ତୁମ ଅପେକ୍ଷାରେ ବର୍ଷେ 2 ବର୍ଷ ପୂରିଗଲାଣି। ଯେବେ ଆଉ ପୁଣି ଥରେ ଦେଖା ହବ ପ୍ରିୟା, ଯେବେ ଆଉ ପୁଣି ଥରେ ଦେଖା ହବ ପ୍ରିୟା, ଜାଣିଛି ରହିବ ତୁମେ ଦୁରିଆ ଦୁରିଆ। ଏକଥା ଭାବି ଆଖିରୁ ଲୁହ ଝରିଲାଣି। ତୁମ ଅପେକ୍ଷାରେ ବର୍ଷେ 2 ବର୍ଷ ପୂରିଗଲାଣି। ତୁମ ଅପେକ୍ଷାରେ ବର୍ଷେ 2 ବର୍ଷ ପୂରିଗଲାଣି। କେବେ ଦିନେ ତମେ ଫେରିବ କି ବୋଲି ସବୁବେଳେ ବସି ଭାବୁଛି ମୁଁ ଖାଲି। ଭାବନାରେ ମନ ଭରିଗଲାଣି। ତୁମ ଅପେକ୍ଷାରେ ବର୍ଷେ 2 ବର୍ଷ ପୂରିଗଲାଣି।